ପିଲେ ଆଜିର ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ ଜଣାଉଛି। ଆଜି ତୁମ ପଞ୍ଚମ ଶ୍ରେଣୀ ଗଣିତ ଧାରାର ପାଠ 13 ଗୁଣନ ଓ ହରଣ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲେ, ତୁମେ ଏଠି ଭଲ ଭାବେ ଦେଖ। ସିପୁନକୁ ଗୋଟିଏ ବିଲରେ 4ଟି ପଟାଳିରେ କୋବି ଚାରା ଲଗାଇବାକୁ କୁହାଯାଇଛି। ପ୍ରତି ପଟାଳିରେ 236 ଲେଖାଏଁ କୋବି ଚାରା ଲଗାଇଲେ ତାକୁ ମୋଟ କେତୋଟି କୋବି ଚାରା ଆବଶ୍ୟକ ପଡ଼ିବ? ପିଲେ, ତୁମେ ତ ବର୍ତ୍ତମାନ ପଞ୍ଚମ ଶ୍ରେଣୀ ପଢ଼ୁଛ, କହିଲ ଏବେ ଏ ପ୍ରଶ୍ନଟିର ଉତ୍ତର ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଗୁଣନ, ଗୁଣନ ପ୍ରକ୍ରିୟା ନାଇଁ। କାହିଁକିନା ପ୍ରତି ଧାଡ଼ିରେ ସମାନ ସଂଖ୍ୟକ କୋବି ଚାରା ଲଗାଇବାକୁ ପଡ଼ିବ, ତେଣୁ ଏଠି ଗୁଣନ ଆମେ ଗୁଣନ ପ୍ରକ୍ରିୟାକୁ ସମ୍ପାଦନ କରିବା। 236 ଅଛି, ପ୍ରତି ଧାଡ଼ିରେ ଚାରା ଗଛ ଲଗାଇବାକୁ ପଡ଼ିବ। କେତେଟା ଧାଡ଼ି? 4ଟି ଧାଡ଼ି। ହଁ, ହେବେ କହିଲ କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାରେ ଗୁଣିବା? 236କୁ 4ରେ ଗୁଣିବା, ହେଲା। ଆଚ୍ଛା, ଏ ଗୁଣନ ପ୍ରକ୍ରିୟାକୁ ମୁଁ ବର୍ତ୍ତମାନ କିପରି କରିବାର ବୁଝେଇବି ଦେଖ। ଏଇଟା ହେଉଛି ଗୁଣନ ପ୍ରକ୍ରିୟା, ନାଇଁ କି? ଆଜି କ'ଣ ପଡ଼ିବା? ଗୁଣନ ପ୍ରକ୍ରିୟା ପଡ଼ିବା। ହଁ, ଯାହାକୁ ମୁଁ ଭାଗ 1 ବୋଲି ନାମକରଣ କରିଛି। ବର୍ତ୍ତମାନ ପିଲା ଦେଖିବା କିପରି ଗୁଣନ କରିବା। ପ୍ରତି ପଟାଳିରେ ଲଗାଇବାକୁ ଥିବା, ଲେଖିବା ଏଠି, ହଁ, ପ୍ରତି ପଟାଳିରେ ଲଗାଇବାକୁ ଥିବା କୋବି ଚାରା ସଂଖ୍ୟା କେତେ ପିଲେ? 236। ପଟାଳି ସଂଖ୍ୟା କେତେ? ପଟାଳି ସଂଖ୍ୟା କେତେଟା ପିଲେ? 4ଟି। ୟାକୁ କ'ଣ କରିବା? ଆମେ ଗୁଣନ କରିବା। କୋବି ଚାରା ସଂଖ୍ୟାକୁ ପଟାଳି ସଂଖ୍ୟାରେ ଗୁଣନ କରିବା। ସେଇ ଗୁଣନ ପ୍ରକ୍ରିୟା ତୁମକୁ କେତୋଟି ସୋପାନ ମାଧ୍ୟମରେ ତୁମକୁ ଶିଖେଇବି। ନିମ୍ନ ସୋପାନ ଗୁଡ଼ିକ ମାଧ୍ୟମରେ ଏ ପ୍ରକ୍ରିୟା କରିବା। ହଁ, କେମିତି ଦେଖ, ପ୍ରଥମ ସୋପାନ କ'ଣ ଦେଖିବା। ପ୍ରଥମ ସୋପାନଟି ଟିକିଏ ମନେ ପକାଇବାକୁ ଚାହୁଁଛି, 236 ମାନେ ଯଦି ଆମେ ବିଚ୍ଛେଦ କରି ଲେଖିବା ତା ସଂଖ୍ୟାଟି କେତେ ହେବ ଦେଖ। 236 ବିଚ୍ଛେଦ କରି ଲେଖିବା। ହଁ, 236କୁ 200 ପ୍ଲସ୍ 30 ପ୍ଲସ୍ 6, ତୁମେ ଆଗରୁ ଜାଣିଛ। ହଁ, ପ୍ରଥମ ସୋପାନଟି କହୁଛି 6 × 4 କେତେ ପିଲେ? 6 × 4 = 24। ତାପରେ ଏକ ସ୍ଥାନ ହେଲା 10 ସ୍ଥାନ, କେତେ? 3, ମାନେ କେତେ? 30 ଗୁଣ। ଏଇଟା ଦ୍ୱିତୀୟ ସୋପାନ, ଦ୍ୱିତୀୟ ସୋପାନ। 10 ସ୍ଥାନ କେତେ? 3 ନାଇଁ କି? ତା ଅର୍ଥ 10 ସ୍ଥାନ 3, ତା ଅର୍ଥ 30। 30 × 4 ମାନେ 3×10 = 4। 3×10 = 4 କେତେ ହେବ? 4×3 = 12, 12×10 ହେବ। 12×10 ମାନେ କେତେ? 120। ତୃତୀୟ ସୋପାନ, 1×10 ହେଲା, 100 ସ୍ଥାନ କେତେ ଅଛି? 2, ମାନେ 200। 200କୁ 4 ଗୁଣିବା, 200 × 200 = 4 ଗୁଣିବା, ତା ଅର୍ଥ 4×2 = 8, 800 ମାନେ କ'ଣ ହେବ? 800 ହେଲା ପିଲେ। ବର୍ତ୍ତମାନ କରିବା କ'ଣ କରିବା ନା, ମୋଟ କେତେ ହେଉଛି ଦେଖିବା। 24 + 120, ଏଠି 24 ହେଇଗଲା, ଏଠି 120, ଆଉ କେତେଟା ଏଠି? 800। ମୋଟ କେତେ ହେଲା ପିଲେ ଦେଖିବା, ଏଠି ମିଶାଇଦେବା, 4×2=4, 944, ଠିକ୍ ଅଛି ନା? 24 + 120 + 800 ସମାନ କେତେ ହେଲା? 944 ଆସିଲା। ଏସବୁ କ'ଣ କଲେ? ଏଠି ପ୍ଲସ୍ କରିଦେଲେ, ହଁ, ପ୍ଲସ୍ କଲେ ନାଇଁ କି? ହେଲା, 944 ଆସିଲା। ଅର୍ଥାତ୍ 236 ଗୁଣନ
चारि समान 944। ताहले कहिलो पिले सिपुन सिपुन को मोट केतोटी कबिचार आवश्यक पड़ो अतएव सिपुन को मोट 944 कबिचारा आवश्यक पड़ो पे गुण प्रक्रिय गोटे प्रकार पद्धति एटा वर्तमान तुमको यही गुण प्रक्रिया को सरल उपाय रे बुझेबी। अच्छा आम दुईटा संख्या मत गुणन करे नहीं कौन कौन से 236 आउ गोटे हूँ 4। प्रथम संख्या केते पिला एटी एटा हूँ प्रथम संख्या द्वितीय संख्या केते पिले 4 हूँ द्वितीय संख्या। गोटे सूत्र तुमको वर्तमान बुझेबी से सूत्र जब तुम जानदेव तेल तुमको गुण प्रक्रिया अति सहज मनाहब सूत्रटी कौन देखा कौन द्वितीय संख्या ये लिखा ये प्रथम संख्या लिखा द्वितीय संख्यार एकक स्थान अच्छी केतरा द्वितीय संख्या केतरा अंक अच्छे तीन टा अच्छे तीन अंक तीन टा स्थान निश्चित भाव रहा एकक स्थान द्वितीय संख्या एकक स्थान को प्रथम संख्यार एकक स्थान गुणवा परवर्त पर्यायर द्वितीय संख्यार दशक स्थान अंक को प्रथम संख्यार एकक स्थान अंक सहित गुणवा ता परवर्त पर्यायर द्वितीय संख्यार शतक स्थान अंक को पुणी से प्रथम संख्यार एकक स्थान अंक द्वारा गुणवा। देख द्वितीय संख्या के पिले 236 प्रथम संख्या के पिले 4 हेले याकु आमे ए पद्धति रे आमे गुणवा ए सूत्र पद्धति देख एठी आमे कौन कर सजे लिखा 236 गुणन स्थानीय मान अनुसार लिखा पड़ो ये 4 द्वितीय संख्या एकक स्थान के छ को प्रथम संख्या एकक स्थान द्वारा गुणवा यहाँ हूँ या गुणन करवा प्रथम पर्यायर यहाँ हूँ प्रथम पर्याय। द्वितीय पर्यायर कौन द्वितीय संख्यार दशक स्थान अंक को प्रथम संख्यार एकक स्थान अंक द्वारा गुणवा माने ए 4 द्वारा ए 3 को गुणवा यहाँ हूँ द्वितीय पर्याय। आउ तृतीय पर्याय कौन द्वितीय संख्यार शतक स्थान अंक को प्रथम संख्या एक स्थान अंक द्वारा गुणवा पुणी से तृतीय पर्याय यहाँ हूँ गुणन चिन्ह नहीं कि यहाँ भी गुणन यहाँ भी गुणन। अच्छा देख 236 गुणन 4 देख बोले चार पुणी कटाक 4 छक 24 24 मान के अंक दुईटा अंक अच्छी 24 रे 2 रे 4 24 एकक स्थान 4 10 स्थान 2 अच्छी माने दुईटा स्थान मिस गोटे अंक हो गोटे संख्या है नहीं कि हेल्ले आम से उत्तर पकला बेल केवल गोटे मात्र अंक ही पकई पार एक स्थान थी अंक ही पकई पार एक स्थान के पे 4 ए 4 को 4 पकेबा 10 स्थान के 2 माने 2 10 ये 10 स्थान के पे ऊपर 3 10 स्थान 3 जेहत अच्छे ताऊपर को आम 2 10 टा जो रहा ये पकेबा आम। अच्छा आ तो पुणी गणवा ए दुईटा रमती 4 गुणन 3 10 माने के 4 3 12 12 10 रहा ये आगु रहा 2 10 12 10 रु 2 10 मिसी के 14 10 है 14 10 नहीं 14 10 आसला हेले ये मत कौन करवा थर को गोटे ही अंक रोटे स्थान गोटे ही रख रंकर एक स्थान के 4 गोटे स्थान लिखा पुणी 10 स्थान के 1 कितु कह गए यहाँ कौन हो 14 10 14 10
ମାନେ 4 10 ଏଠି ପକେଇଲେ ଆଉ ରହିଲା 10 10 ରହିଲା ମାନେ 100 10 10 ମାନେ 100 ରହିଲା 100 ଏଠି ପକେଇବା ଏଇଟା ସତକ ସ୍ଥାନ ଯେହେତୁ ଏଠି ପକେଇବା ଏ କେତେ ହେଲା ଏଇଠି ଦେଖିବା ଆଉ ଥରେ ପୁଣି ଆଉ ଗୁଣିବା ଏଇଟା ତ ସରିଲା ହଁ 4 2 × 8 ମାନେ 200 4 2 × 7 4 2 × 7 ଯଦି 4 ଗୁଣିବା କେତେ ହେବ 800 ଆସିବ 4 2 × 8 800 ଆଉ ଏଇଟା 1 କେତେ ହେଲା 800 ପ୍ଲସ୍ 1 ମାନେ 100 ମାନେ 900 ଲେଖିଲେ 900 ବା 900 ନ ଲେଖିଲେ କେତେ ହେଲା 944 ଆସିଲେ ପିଲା ବୁଝିଲ ଏଇଟା ହେଉଛି ସୂତ୍ର ପଦ୍ଧତି ଆଚ୍ଛା ଏ ପ୍ରକ୍ରିୟାରେ ଦେଖ ଭଲ ଦେଖ ଏ ପ୍ରକ୍ରିୟାଟିରେ ଏଇଟା ତ ସରିଲା ହଁ ଏ ପ୍ରକ୍ରିୟାଟିରେ ଗୁଣ୍ୟ ଗୁଣକ ଆଉ ଗୁଣଫଳ ବାହାରୁଛି ଗୁଣ୍ୟ କେତେ ଏଠି ପିଲା କହିବ ଏଠି ଗୁଣ୍ୟ ହେଉଛି 200 ଦେଖ ଆକୁ ଯଦି ସର୍ଟ କରିବା 236 × 4 କେତେ ଆସିଲା ପିଲେ 944 ପ୍ରଥମେ 2 ସଂଖ୍ୟା ଥିଲା ଏବେ 3 ସଂଖ୍ୟା ଆସିଲା କ'ଣ ଯାହାକୁ ଆମେ ଗୁଣିଲେ ଯେଉଁ ସଂଖ୍ୟାକୁ ଆମେ ଗୁଣିଲେ ତାହାକୁ କ'ଣ କହିବା ଗୁଣ୍ୟ ଯେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ତାକୁ କ'ଣ କରିବା ଗୁଣକ ଆଉ ଗୁଣ୍ୟକୁ ଗୁଣିଲ ଗୁଣକରେ ଗୁଣିଲା ପରେ ଯାହା ଆସିଲା ତାକୁ କ'ଣ କହିବା ଗୁଣଫଳ ଏ ଗୁଣନ ପ୍ରକ୍ରିୟା କରିବା ପାଇଁ କେତୋଟି ସୂଚକକୁ ଆମକୁ ମନକୁ ପକେଇବାକୁ ହେବ ଯେଉଁଗୁଡ଼ାକି ମୁଁ ଏଠି ତୁମକୁ ବୁଝାଉଛି ମନେ ରଖ ପିଲେ ସୂଚକ 1 ସଂଖ୍ୟା 2 ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ରଖିବା ସୂଚକ 2 ଏକକ ଘରୁ ଗୁଣ ଆରମ୍ଭ କରିବା ତୃତୀୟରେ ଗୁଣଫଳ 1 ଅଧିକ ହୋଇଥିଲେ 10 ଘରକୁ ନେବା ଚତୁର୍ଥରେ ତାପରେ 10 ଘରର ଗୁଣନ କାମ ଆରମ୍ଭ କରି 10 ଘରେ ଲେଖିବା ପଞ୍ଚମରେ 10 ଘରର ଗୁଣଫଳ 1 10 ଅଧିକ ହୋଇଥିଲେ ବାମପଟ ଅଙ୍କକୁ ସତ ଘରେ ନେଇ ରଖିବା ତାପରେ ଏହିପରି ଗୁଣନ କାମ କଲାପରେ ପ୍ରତ୍ୟେକ ଅଙ୍କକୁ ଗୁଣନ କରି ପାଇଥିବା ଗୁଣଫଳ ସବୁକୁ ମିଶାଇଦେବା ଶେଷରେ 1 10 ଓ 7 ଘରର କାମ କରି ସ୍ଥାନୀୟ ମାନ ଅନୁସାରେ ସଜାଇ ରଖିବା ଏଇ ପଏଣ୍ଟ ଗୁଡ଼ାକୁ ଯଦି ଆମେ ମନେ ରଖିବା ତାହେଲେ ଗୁଣନ ପ୍ରକ୍ରିୟାଟି ଖୁବ୍ ସହଜରେ ହୋଇପାରିବ ବର୍ତ୍ତମାନ ତୁମକୁ ଅଭ୍ୟାସ କାର୍ଯ୍ୟପତ୍ର ଦେଉଛି ତାହାର ସମାଧାନ କରି ତୁମେ ଆସନ୍ତାକାଲି ମୋତେ ଆଣି ଦେଖାଇବ ଧନ୍ୟବାଦ ପିଲେ ପୁଣି ମିଶିବା